ତାଙ୍କର ଦୁଇପଦ କଥାରେ ଲୋକଙ୍କ ବଦଳି ଯାଉଥିଲା ଜୀବନ। ତାଙ୍କର ଲିଡରସିପ୍ କ୍ୱାଲିଟିରେ ବିଶ୍ୱର ଅନେକ ଦେଶର ଲୋକେ ପ୍ରଭାବିତ ହୋଇ ଯାଉଥିଲେ। ଏ ହେଉଛନ୍ତି ଶ୍ରୀଲା ପ୍ରଭୁପାଦ, ଇସ୍କନର ପ୍ରତିଷ୍ଠାତା। ପାକିସ୍ତାନ ଭଳି ମୁସଲମାନ ଦେଶରେ 12ଟି ହିନ୍ଦୁ ମନ୍ଦିର ପ୍ରତିଷ୍ଠା କରିଥିଲେ ଏହି ପ୍ରଭାବଶାଳୀ ବ୍ୟକ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ବିଚାର ଏବଂ ଭାଗବତ ଗୀତା ଏବଂ ହରିନାମକୁ ବିଶ୍ୱ ଦରବାରକୁ ଆଣିବାରେ ସେ ଗୋଟିଏ ମଣିଷ। ପୁରା ନାମ ଅଭୟଚରଣ ରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ପୁରା ଦୁନିଆରେ ନିଜର ଇସ୍କନ ସଂଗଠନ କରିଥିଲେ, ଯେଉଁଥିରେ ଅନେକ ଶିଷ୍ୟ ସାମିଲ ହୋଇଥିଲେ। ସେପ୍ଟେମ୍ବର 1, 1896 ବେଙ୍ଗଲର କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ପ୍ରଭୁପାଦ ଯେତେବେଳେ 14 ବର୍ଷର ଥିଲେ ମାଆଙ୍କର ବିୟୋଗ ହୋଇଯାଇଥିଲା, ଆଉ ସେ କଷ୍ଟକୁ ଯେମିତି ସେମିତି ସେ ସମୟରେ ସମ୍ଭାଳି ନେଇଥିଲେ। ବୟସ କମ୍ ଥିଲା କିନ୍ତୁ ପାଠପଢ଼ାରେ ତାଙ୍କର ରୁଚି ବହୁତ ରହିଥିଲା, ଆଉ ସ୍କଟିଶ ଚର୍ଚ୍ଚ କଲେଜରେ ଅଧ୍ୟୟନ କଲେ। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇ କଲେଜରୁ ଡିଗ୍ରୀ ନେବାକୁ ମନା କରିଦେଇଥିଲେ ପ୍ରଭୁପାଦ। ପ୍ରଭୁପଦ ଆରମ୍ଭରୁ ଜଣେ ସନ୍ନ୍ୟାସୀ ନଥିଲେ। ସମୟ ବିତିବା ସହ ତାଙ୍କର ଜୀବନର ଲକ୍ଷ୍ୟ ବି ବଦଳି ଯାଇଥିଲା। ପ୍ରୟାଗରାଜ ଆହ୍ଲାବାଦରେ ତାଙ୍କର ନିଜର ଗୋଟିଏ ଫାର୍ମାସି ବି ରହିଥିଲା। 1922 ମସିହାରେ ସେ ତାଙ୍କ ଗୁରୁଙ୍କ ସହ ଦେଖା ହୋଇଥିଲେ। ଗୁରୁ ପ୍ରଭୁପାଦଙ୍କ ଇଂରାଜୀରେ ଜ୍ଞାନ ଦେଖି ବେଶ୍ ଖୁସି ହୋଇଥିଲେ, ଆଉ କହିଥିଲେ, ତୁମ ଇଂରାଜୀ ବହୁତ ଭଲ ଅଛି, ଆଉ ଶାସ୍ତ୍ର ଜ୍ଞାନ ବି ରହିଛି। ଆଉ ପଚାରିଥିଲେ ଭାଗବତ ଗୀତାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିବାକୁ, ଆଉ ଭାଗବତ ଗୀତାର ବାଣୀକୁ ପୁରା ଦୁନିଆରେ ପହଞ୍ଚାଇବାକୁ। ଆଉ ଗୁରୁ କହିଥିଲେ, କାହିଁକି ନା ଇଂରାଜୀର ବହିଗୁଡ଼ିକ ଆମ ଦେଶକୁ ଆସୁଛି, କିନ୍ତୁ ଆମ ଦେଶର କୌଣସି ବହି ବିଦେଶକୁ ଯାଇପାରୁନାହିଁ, ଏଣୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିବାକୁ କହିଥିଲେ ପ୍ରଭୁପାଦଙ୍କୁ। ଏଠୁ ଆରମ୍ଭ ହେଲା ପ୍ରଭୁପାଦଙ୍କ ପୁରା ଯାତ୍ରା। ଘରେ ଭାଗବତ ଗୀତାକୁ ଟ୍ରାନ୍ସଲେଟ୍ କରିବା ଆରମ୍ଭ କରିଥିଲେ। ସେତେବେଳେ ସମୟରେ ନା ଥିଲା ଲ୍ୟାପଟପ୍, ନା ଥିଲା ଟାଇପରାଇଟର, ଘଣ୍ଟା ଘଣ୍ଟା ଧରି ହାତରେ ବସି ଲେଖୁଥିଲେ। ଏତେ ବଡ଼ ପୁସ୍ତକକୁ ଟ୍ରାନ୍ସଲେଟ୍ କରିବାରେ ସମୟ ଯାଉଥିଲା। ଦୀର୍ଘ 1 ବର୍ଷ ବିତି ଯାଇଥିଲା। ବହୁ କଷ୍ଟରେ ଟ୍ରାନ୍ସଲେଟ୍ କରି ଘରେ ରଖିଥିଲେ। କିନ୍ତୁ ଦିନେ ପ୍ରଭୁପାଦ ଘରେ ନଥିବା ସମୟରେ ତାଙ୍କ ପତ୍ନୀ ଚାପତି ବଦଳରେ କବାଡ଼ିଆବାଲାକୁ ବିକି ଦେଇଥିଲେ ଟ୍ରାନ୍ସଲେଟ୍ ହୋଇଥିବା ସେହି ପୁସ୍ତକଟି। ଆଉ ପ୍ରଭୁପାଦ ଘରକୁ ଆସି ଏହା ଜାଣିଲା ପରେ ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲେ, ଆଉ ତାପରେ ବି ପୁଣି ଇଂରାଜୀରେ ଭାଗବତ ଗୀତାକୁ ଲେଖିବା ଆରମ୍ଭ କରିଦେଲେ, ଆଉ ବୃନ୍ଦାବନ ଚାଲିଗଲେ। କିନ୍ତୁ ସେ ଜାଣିଥିଲେ ଯଦି ବୃନ୍ଦାବନରେ ରହିବେ ତାଙ୍କ ଉଦ୍ଦେଶ୍ୟ ପୂରଣ ହୋଇପାରିବନି, ବା ଭାଗବତ ଗୀତାକୁ ସାରା ବିଶ୍ୱରେ ପହଞ୍ଚାଇ ପାରିବେ ନାହିଁ। ଏଣୁ ସେ ଜାଣିଥିଲେ ସେତେବେଳେ ସମୟରେ ଆମେରିକା ଥିଲା ବହୁତ ପ୍ରଭାବଶାଳୀ ଏବଂ ନ୍ୟୁୟର୍କ ସହର ବି ପ୍ରସିଦ୍ଧ ଥିଲା, ଏଣୁ ସେ ସିଧା ନ୍ୟୁୟର୍କ ବାହାରିଗଲେ। ଆଉ ସେହି ସମୟରେ ପ୍ରଭୁପାଦଙ୍କୁ 70 ବର୍ଷ ହୋଇଥାଏ। ନ୍ୟୁୟର୍କରେ ପହଞ୍ଚିବାକୁ 32 ଦିନ ଲାଗିଗଲା। 2 ଥର ହାର୍ଟ ଆଟାକ୍ ମଧ୍ୟ ଆସିଥିଲା। ବ୍ୟାଗରେ କେବଳ $7 ଥିଲା, ଆଉ କିଛି ପୁସ୍ତକ। ସେତେବେଳେ ପ୍ରଭୁପାଦକୁ ଆମେରିକାରେ କେହି ଚିହ୍ନିନଥିଲେ, କିନ୍ତୁ ସେ ଆମେରିକୀୟ ଲୋକଙ୍କୁ ଭଲରେ ଜାଣିଥିଲେ, ସେମାନଙ୍କ ଜୀବନଶୈଳୀ ରହଣି କଥା ଭଲ ଭାବେ ଜାଣିଥିଲେ ପ୍ରଭୁପାଦ। ଏ ସମୟ ଥିଲା 1965 ମସିହାର, ଯେତେବେଳେ ଆମେରିକା ଆଉ ଭିଏତନାମ ମଧ୍ୟରେ ଯୁଦ୍ଧ ଚାଲିଥିଲା, ଆଉ କିଛି ହିପିସ୍ ଆମେରିକାକୁ ଚାଲି ଆସିଥିଲେ। ଆଉ ସେତେବେଳେ ଆମେରିକା ସରକାରଙ୍କ ପାଇଁ ଏହି ହିପିମାନେ ମୁଣ୍ଡ ବିନ୍ଧାର କାରଣ ହୋଇଥିଲେ। ହିପିସ୍ମାନେ ମାସ ମାସ ଧରି ଗାଧୋଉନଥିଲେ, ବିନା ବସ୍ତ୍ରରେ ଏପଟ ସେପଟ ହୋଇ ଘୁରି ବୁଲୁଥିଲେ, ଆଉ ମଦ ଧୂମ୍ରପାନ କରି ରାସ୍ତାଘାଟରେ ସବୁଆଡ଼େ ବେଲଗାମ ହୋଇ ଘୁରି ବୁଲୁଥିଲେ। ଆଉ ସେହି ସମୟରେ ପ୍ରଭୁପାଦଙ୍କ ନଜର ସିଧା ହିପିସ୍ମାନଙ୍କ ଉପରେ ପଡ଼ିଥିଲା। ପ୍ରଭୁପାଦ ଭଲରେ ଜାଣିଥିଲେ ଯେ ଏମାନଙ୍କ ଆଗ ପଛରେ କିଏ ନାହିଁ, ବେଲାଗମ ହୋଇ ମାତାଳ ହୋଇ ବୁଲୁଛନ୍ତି, ନିଶା ସେବନ କରୁଛନ୍ତି, ଆଉ ଏମାନଙ୍କୁ ହରିନାମର ନିଶା ଶିଖାଇବାକୁ ପଡ଼ିବ, ଆଉ ହୁଏତ ଏମାନେ ଏହାକୁ ଆପଣେଇ ପାରନ୍ତି। ପ୍ରଭୁପାଦଙ୍କ ଏଭଳି ଭାବନା କିନ୍ତୁ ଏତେ ସହଜ ନଥିଲା। ହିପିସ୍ମାନେ ପ୍ରଭୁପାଦଙ୍କ ସହ ବେଳେବେଳେ ବ୍ୟବହାର ଖରାପ କରିବା ସହ ତାଙ୍କର ସାମାନ ବି ଚୋରି କରି ନେଉଥିଲେ, ଆଉ ଧୂମ୍ରପାନ କରି ଧୂଆଁ ତାଙ୍କ ମୁହଁ ଉପରକୁ ବି ଛାଡ଼ିଥିଲେ। ଏସବୁ ଭିତରେ ପ୍ରଭୁପାଦ ମନ ଉଣା କରିନଥିଲେ। ଆଉ ଦିନେ ଜଣେ ହିପିସ୍କୁ ପ୍ରଭୁପାଦ କହିଲେ, ତୁମେ ଯେଉଁ ନିଶା କରୁଛ ତାଠାରୁ ଆହୁରି ବଡ଼ ନିଶା ଅଛି, ଜାଣିବାକୁ ଚାହୁଁଛ କି? ହିପିସ୍ ଯେତେବେଳେ ହଁ କରିଥିଲା ତାପରେ ହରିନାମର ନିଶାକୁ ତାକୁ ଦେଇଥିଲେ।
आ प्रभुपाद एमती भाव दिनक दिन समस्त को सामिल करदे आ प्रभुपाद संज सका भागवत गीता शुणिले आमको भी धीरे धीरे यह भल लगला एभली भाव प्रभुपाद पूरा आमेरिका जनाशुना हो गले आमेरिका से ही समय कहुची 10,000 अधिक शिष्य बाहर जहाँकि प्रभुपाद जो लक्ष्य था जे विश्व दरबार रे भागवत गीता को आणवापी एवं तहार बाट खोली जा 10,000 शिष्य मध्य किसी शिष्य को बाछी प्रभुपाद विभिन्न देश को पठाइले किसी शिष्य रुषिया पठाइले किसी को ऑस्ट्रेलिया यूरोप एभली भाव पाकिस्तान को भी पठाइले पूरा विश्व में भागवत गीतार प्रचार प्रसार पर आ गोटे समय एमती भी आसला प्रभुपाद पाखे टंकार अभाव है से स्थिर कले धूपकाठी बिक्री करने आ निज शिष्य मान सहायतार सबुबले धूपकाठी बिक्री करने आरंभ करदे आखु देखु मात्र 3 वर्ष भितर 1 मिलियन डॉलर रेवेन्यू पाखक आसला आपर 6 कोटी पखापाखि पुस्तक पूरा दुनिया बिकिदे आउ जहाँ प्रॉफिट हाथ को आसला से मंदिर निर्माण कार्य आरंभ करदे जो मंदिर नाम था इस्कन मंदिर आ भागवत गीता को 25 भाषा रे ट्रांसलेट करी सारा दुनिया रे बिकिले आ प्रभुपाद को सारा विश्व जाणिनेला एवं दिनकर समय जने रिपोर्टर जेतेबेले प्रभुपाद को पचारिथिले आपण कौन भगवान की आ जवाब रे प्रभुपाद कहिथिले मु भगवान नुहे मु भगवान को जने साधारण सेवकटिए मात्र मुखरु बाहरुथिबा शब्द रे लोकंक जीवन रो दिग बदलाई देउथिले प्रभुपाद एभली भावे तांकर शिष्य बढ़िबा सह दुनिया रे विभिन्न स्थान रे बहु इस्कन मंदिर निर्माण होबार लागिला एमिती कि पाकिस्तान भली मुसलमान देश रे 12 इस्कन मंदिर रहिछे एथुरु आमे स्पष्ट जानि परुछे जे प्रभुपाद केते प्रभावशाली थिले एहा निश्चय जे प्रभुपाद जने असाधारण व्यक्तित्व थिले आ जहाकि तांकर जीवन संघर्ष सफलतारु अनेक किछि आमकु शिखिबा को मिलुछे ब्युरो रिपोर्ट ओडिसा भास्कर।